ଅଧିକ ଯୌତୁକ ଦାବି କରି ସ୍ତ୍ରୀକୁ ପୋଡ଼ି ମାରିଦେଲା ସ୍ୱାମୀ, ଏଭଳି ଅଭାବନୀୟ ଘଟଣା ସୋର ଅଞ୍ଚଳରେ ଦେଖିବାକୁ ମିଳିଛି। ଘଟଣାକୁ ନେଇ ମୃତ ମହିଳାଙ୍କ ମଉସା ଅଭିଯୋଗ କରିଛନ୍ତି। କଣ ହେଇଛି? ସେ ମୋ ଝିଆରୀ 2012 ବାହାର କରାଇଲା। ସେ ବାରମ୍ବାର ଯୌତୁକ ମୋ ବାପରୁ ଆଉ 2-3 ଲକ୍ଷ ଟଙ୍କା ଆଣିଯା, ଆଣିଲେ ମୁଁ ତୋତେ ରଖିବି। ଏଇଟା ବହୁତ ସମୟ ନିର୍ଯାତନା ଦିଏ। ନିର୍ଯାତନା ଦେଲା ଫଳରେ ବି ମୁଁ ଯାଇ ବହୁତ ମେଣ୍ଟା କୁଣ୍ଡା କରି ରଖିକି ଆସିଥିଲି। ପରେ ବି ସୋର ଥାନାକୁ ଆସିଥିଲେ, ଥାନାରୁ ତା ସରପଞ୍ଚ ଯେଉଁଟାକି ମେଣ୍ଟା କୁଣ୍ଡା କରିଥିଲି। କାଲି ସେଇ ଧମକ ଦେଲା ପରେ 2 ଜଣ ନାଗିଛନ୍ତି। ନାଗିଲା ପରେ ସନ୍ଧ୍ୟା 7 ସମୟରୁ 2 ବେଳେ ସେ ଝିଅ ଫୋନ୍ କଲା, କହିଲା ଏରା ପାଟିତୁଣ୍ଡ କରିଛନ୍ତି, ଧମକେଇଛନ୍ତି ଯେ ମୋତେ ମାରିବ। ତାପରେ ସେ ସନ୍ଧ୍ୟା 7 ସମୟରେ ଆମେ ଖବର ପାଇନୁ, କିରୋସିନ ଢାଳିକି ତାକୁ ନିଆଁ ଲଗେଇ ଦେଇଛି ଆଉ। ତାପରେ ଆମେ ସୋର ହସ୍ପିଟାଲ ଆସି ଦେଖିଲା ବେଳକୁ ସେ ପୁରା ବେକ କତୁରୁ ତଳ ପର୍ଯ୍ୟନ୍ତ ନିଆଁ ଲଗେଇଲା, ତରଜ ପଣ୍ଡା ତା ସ୍ୱାମୀ। ତାପରେ ସୋର ହସ୍ପିଟାଲରେ ଆମେ ପହଞ୍ଚିଲା ପରେ ଦେଖିଲା ପରେ ପରିସ୍ଥିତି ବହୁତ ସିରିୟସ୍। ତାପରେ ଏଠୁ ଅଫର୍ କଲେ ହେଉଛି କଟକ, କଟକରେ ଆଜି ସକାଳୁ 6 ବେଳେ ମରିଗଲା ଆଉ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଧୁସୂଦନପୁର ଗ୍ରାମର ତରଜ ପଣ୍ଡା ସହିତ 2012 ମସିହାରେ ସିମୁଳିଆ ଥାନା କ୍ଷୀରକଣା ଗ୍ରାମର ବିଷ୍ଣୁମୋହନ ପଣ୍ଡାଙ୍କ ଝିଅ ସୁଜାତା ପଣ୍ଡାଙ୍କର ହିନ୍ଦୁ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ବିବାହର କିଛି ଦିନ ଠିକ୍ଠାକ୍ ଚାଲିଥିଲା। ପରେ ଅଧିକ 3 ଲକ୍ଷ ଟଙ୍କା ଯୌତୁକ ଦାବି କରି ସୁଜାତାକୁ ସ୍ୱାମୀ ତରଜ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଉଥିଲେ। ଗତକାଲି ସୁଜାତା ପଡ଼ି ହୋଇ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। ସୁଜାତାର ମୃତ୍ୟୁ ପରେ ତାର ମଉସା ଅକ୍ଷୟ ପତି ସ୍ୱାମୀ ତରଜ କିରୋସିନ ଢାଳି ମାରିଦେଇଥିବା ନେଇ ସୋର ଥାନାରେ ଅଭିଯୋଗ କରିଛନ୍ତି। ସୋର ପୋଲିସ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।